କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ପାଞ୍ଚ ଜଣିଆ ଟିମ୍ ହାତରେ ଧରାପଡ଼ିଛି ଜଣେ ରତ୍ନପଥର ବେପାରୀ। ବାହାର ରାଜ୍ୟକୁ ଚୋରା ଚାଲାଣ ପାଇଁ ଯୋଜନା କରାଯାଉଥିବା ବେଳେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ବିପୁଳ ପରିମାଣର ମୂଲ୍ୟବାନ ରତ୍ନପଥର ଜବତ କରିଛି। ରାୟଗଡ଼ା ସହରର ଜଗନ୍ନାଥ କମ୍ପ୍ଲେକ୍ସର ଏକ ଘରେ ବିପୁଳ ପରିମାଣର ରତ୍ନପଥର ଗଚ୍ଛିତ ଥିବା ଖବର ପାଇ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଆଜି ସକାଳେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଚୋରା ଚାଲାଣକାରୀ ନିଜ କାର୍ରେ ରଖିଥିବା ଦୁଇଟି ଅଖା ବସ୍ତାରୁ ବିଭିନ୍ନ କିସମର 135 କିଲୋ ମୂଲ୍ୟବାନ ରତ୍ନପଥର ଜବତ ହୋଇଛି, ଯାହାର ଆନୁମାନିକ ବଜାର ମୂଲ୍ୟ 1,50,00,000 ଟଙ୍କା ହେବ ବୋଲି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍ ଅନୁମାନ କରିଛି। ଏହି ମାମଲାରେ ଜିତେନ୍ଦ୍ର କୁମାର ବେହେରା ନାମକ ଜଣେ ବ୍ୟକ୍ତିଙ୍କୁ ରାୟଗଡ଼ା ଥାନାରେ ଅଟକ ରଖି କ୍ରାଇମବ୍ରାଞ୍ଚ ଅଧିକ ପଚରାଉଚରା କରୁଛି। ଏସ୍ଟିଏଫ୍ ଟିମ୍ ଚଢ଼ାଉ ସମୟରେ ରାୟଗଡ଼ା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ରତ୍ନପଥର ଜବତ କରିବା ସହ ଜଣକୁ ମଧ୍ୟ ଅଟକ ରଖିଛି। କଲ୍ୟାଣ ସିଂହପୁର, ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।